ନମସ୍କାର। ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାର କରୁଥିବାରୁ ପ୍ରଭୁ ତୁମ ନାମ ପତିତ ପାବନ। ତୁମ୍ଭ ଶ୍ରୀଚରଣ ତଳେ ନିଜକୁ ଦୀନହୀନ ପତିତ ଭାବରେ ସମର୍ପଣ କରିଦେଲେ ତୁମେ ଦୁଇ ହାତ ପ୍ରସାରି ତୋଳି ନିଅ। ସିଂହଦ୍ୱାର ଆଗରେ ବହୁତ ଭକ୍ତ ବସିଥାନ୍ତି ସେଦିନ। ମୁଁ ମଧ୍ୟ ଚକା ପକାଇ ବସିପଡ଼ିଲି। ଭୋର 5ଟା ସମୟ। ସମସ୍ତଙ୍କ ଭଳି ମୁଁ ମଧ୍ୟ ଚାହିଁଥାଏ ସିଂହଦ୍ୱାର ଖୋଲିବ, ପତିତ ପାବନ ଆଳତି ଦର୍ଶନ କରିବି। ନୀଳଚକ୍ରକୁ ଚାହିଁଥାଏ, ଦେଖୁଥାଏ ପତିତ ପାବନ ବାନା ଫର ଫର ହୋଇ ମୋର ମନର ସବୁ କ୍ଳାନ୍ତିକୁ ଯେମିତି ନିମିଷକରେ ଉଡ଼େଇ ନେଇଯାଉଥାଏ। ସମ୍ମୁଖରେ ଦେଖିଲି କିଛି ତୁଳସୀ ପତ୍ର ଧରି ଜଣେ ପଣ୍ଡା ଠିଆ ହୋଇଛନ୍ତି। ପଚାରିଲି, କେତେବେଳେ ଦୁଆର ଖୋଲିବ? କହିଲେ, ଆଉ କିଛି ସମୟ ପରେ, ଟିକେ ଅପେକ୍ଷା କର କହି ତୁଳସୀ ଓ ଆଳତି ଟିକେ ଧରେଇ ଦେଲେ। ତୁଳସୀ ଟିକକ ପାଇ ପୁଣି ଆସି ଚକା ପକାଇ ବସି ପଡ଼ିଲି। ଜୀବନରେ ପ୍ରଥମ ଥର ପାଇଁ ମୁଁ ଏମିତି ସୁଯୋଗ ପାଇଥିଲି। ମନ ପଡ଼ିଗଲା ଏମିତି ତୋ ବଡ଼ଦାଣ୍ଡେ ହାତ ପାତି ବସିଥିବି ଭଜନଟି। ମନ ପ୍ରଫୁଲ୍ଲିତ ହେଇଯାଉଥାଏ। କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ କେବଳ ଅନୁଭବୀ ହିଁ ଜାଣିପାରିବ। ନୀଳଚକ୍ରର ପତିତ ପାବନ ବାନାକୁ ଚାହିଁ ରହି ମନେ ମନେ କହୁଥାଏ, ପ୍ରଭୁ ହେ, ଘୋର ବନସ୍ତରୁ ମୃଗୁଣୀକୁ ଉଦ୍ଧାର କରିଥିଲ, ଗଜର ଡାକ ଶୁଣିଥିଲ, ଧ୍ରୁବ ପ୍ରହ୍ଲାଦ ଅହଲ୍ୟା ଦ୍ରୌପଦୀ କେତେ ଯେ ଉଦ୍ଧାର କରିଛ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ଏ ଭବସାଗରରୁ ପାରି କରିବା ପାଇଁ ଆକୁଳରେ ପତିତ ପାବନ ବାନାକୁ ଚାହିଁଥାଏ ମୁଁ, ଅପଲକ ନୟନରେ ଚାହିଁଥାଏ। ଭକ୍ତମାନେ ଉଚ୍ଚସ୍ୱରରେ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କଲେ। ତାପରେ ପୁଣି ଆହେ ନୀଳ ଶୈଳ ହରେ କୃଷ୍ଣ ସଂକୀର୍ତ୍ତନ ଚାଲିଥାଏ ମଧ୍ୟ। ପ୍ରକମ୍ପିତ ହୋଇଯାଉଥାଏ ବଡ଼ଦାଣ୍ଡ। ଚାରିପାଟେ କେବଳ ଶୁଭୁଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଘୋଷ। ଏମିତି ଲାଗୁଥାଏ ଯେମିତି ପରମାତ୍ମା ସହିତ ଆତ୍ମାର ମିଳନ ହେଉଛି। ତାପରେ ସିଂହଦ୍ୱାର କବାଟ ଖୋଲିଲା। ହୁଳହୁଳିର ଗୁଞ୍ଜରଣରେ ଝଙ୍କୃତ ହୋଇ ଉଠୁଥିଲା ପରିବେଶ। ରାତି 3ଟାରୁ ଏ ଜୀବର ଆଖି ଦୁଇଟା ଅପେକ୍ଷା କରିଥିଲା ଏ ପରମର ଚକାଚକା ଆଖିର ଦର୍ଶନ ପାଇଁ। ପତିତ ପାବନ ଆଳତି ଦର୍ଶନ ସାରି ଆସିଲି ଶ୍ରୀମନ୍ଦିର ଭିତରକୁ ଯିବା ଉଦ୍ଦେଶ୍ୟରେ। ଜୁଇ ଫୁଲ ଓ ତୁଳସୀ ନେଇଥାଏ। ମନେ ମନେ ଭାବୁଥାଏ, ମୁଁ କ'ଣ ଦାସିଆ ବାଉରୀ ହେଇଛି ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କଠାରୁ ନଡ଼ିଆ ନେଲା ଭଳି ମୋ ଠାରୁ ଜୁଇ ଫୁଲ ଓ ତୁଳସୀ ନେଇଯିବେ। 22 ପାହାଚ ଉପରେ ଟିକେ ବସି ପଡ଼ିଲି। ଭାରି ଆଶ୍ୱସ୍ତ ଲାଗୁଥାଏ। ପୁଣି ଚାଲିଲି। ମନ ତ କେବଳ ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ମନ୍ଦିର ଭିତରେ ପଶୁ ପଶୁ ଜଣେ ପଣ୍ଡା ଆସି କହିଲେ, ଦେଲୁ ଦେଲୁ ସେ ଜୁଇ ଫୁଲ। କହିଲେ, ମହାପ୍ରଭୁ? ସେ କହିଲେ, ହଁ ହଁ, ତୁ ଦେଖୁଥିବୁ ମହାପ୍ରଭୁ ପିନ୍ଧିବେ ଜୁଇ ଫୁଲ। ସତେ ହେ ଭାବଗ୍ରାହୀ, ଶୁଣିଥିଲି ସିନା ସମସ୍ତଙ୍କଠୁ ତୁମେ ଅନ୍ତରର କଥା ଶୁଣିପାରୁଛ ବୋଲି, ଏବେ ସ୍ୱଚକ୍ଷୁରେ ଦେଖିଲି। ଆଖିରୁ ମୋର ଅଶ୍ରୁଧାର ବହି ଚାଲୁଥାଏ। ମହାପ୍ରଭୁଙ୍କୁ ଏତେ ନିକଟରେ ଭାବବିହ୍ୱଳ ଦର୍ଶନ। ବାକି ଜୀବନର ବୋଝ ସବୁ ସମର୍ପି ଦେଉଥାଏ ତାଙ୍କ ପାଦ ତଳେ। ମନେ ମନେ ଭାବୁଥାଏ, ପ୍ରଭୁ କେଉଁ ନାମ ଧରି ଡାକିବି, ତୁମେ ସହସ୍ର ନାମ। ଅପଲକ ନୟନରେ କେବଳ ମହାପ୍ରଭୁଙ୍କୁ ଦେଖୁଥାଏ। ଦର୍ଶନ ସରିଲା। ତାପରେ ମାଆଙ୍କର ଦର୍ଶନ ସାରି ଆନନ୍ଦ ବଜାରରେ ଅବଢ଼ା ସାରି ଫେରିଲି। ମନେ ମନେ ଗାଉଥାଏ, ପତିତ ପାବନ ବାନା ଯେ ଯହୁଁ ଶୁଣିଛି ତୋର, ଦିନ ଅଚ୍ୟୁତ ଯେ କହଇ ଏଣୁ ଭରସା ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,